ସାବିତ୍ରୀ ବଜାରରୁ ବ୍ୟାପିବ କି ସଂକ୍ରମଣ? ଲକଡାଉନରେ ବି ଫଳ ଦୋକାନରେ ପ୍ରବଳ ଭିଡ଼, ଚୁପ୍ ବସିଛି ବିଏମ୍ସିର ଏନ୍ଫୋର୍ସମେଣ୍ଟ ଟିମ୍। ଚଳିତ ବର୍ଷ ଲକଡାଉନ ଓ ସଟ୍ଡାଉନ୍ ଭିତରେ ଯେମିତି ସାବିତ୍ରୀ ଫିକା ପଡ଼ିଛି, ଲୁଗାପଟା ସହ ଚୁଡ଼ି ଗହଣା ଦୋକାନ ବନ୍ଦ ଥିବାବେଳେ ଫଳ ଦୋକାନରେ ଦେଖିବାକୁ ମିଳୁଛି ପ୍ରବଳ ଭିଡ଼। ଲକଡାଉନ 1.0 ସମୟରେ ଯେଉଁଭଳି ଭାବରେ ବିଏମ୍ସିର ଏନ୍ଫୋର୍ସମେଣ୍ଟ ଟିମ୍ କାମ କରୁଥିଲା, ଚଳିତ ବର୍ଷ ପୁରା ନିଦାବିଷ୍ଣୁ ସାଜିଛି। ଆପଣମାନେ ଦେଖିଥିବେ ଆଜି ମଧ୍ୟ ଆମର ମାସ୍ ଟେଷ୍ଟିଂ ବିଭିନ୍ନ ହାଟରେ କରାଯାଉଛି, ସୋ ଦ୍ୟାଟ୍ ଆମେ ସେଠି ଭେଣ୍ଡର୍ସମାନଙ୍କୁ ବି ଚିହ୍ନଟ କରିପାରିବା, ଯଦି ସେମାନେ ପଜିଟିଭ୍ ଅଛନ୍ତି ସେଠି ଯେଉଁ ଲୋକ ଆସୁଛନ୍ତି ସେ ବି ଚିହ୍ନଟ ହୋଇପାରିବେ, ଆଣ୍ଡ ଯାହା ଏନ୍ଫୋର୍ସମେଣ୍ଟ ଅଛି ସେଇଟା କମିଶନରେଟ୍ ଅଫ୍ ପୋଲିସ ଦ୍ୱାରା ଏବଂ ବିଏମ୍ସି ଟିମ୍ ଦ୍ୱାରା କରାଯାଉଛି। ପୂର୍ବ ବର୍ଷ ଭଳି ଚଳିତ ବର୍ଷ ଲକଡାଉନ ସଟ୍ଡାଉନ ପାଇଁ ସାବିତ୍ରୀରେ ବେପାର ମାନ୍ଦା ବୋଲି ବ୍ୟବସାୟୀମାନେ ମତ ପ୍ରକାଶ କରିଛନ୍ତି। ପୂର୍ବରୁ ଯେଉଁ ଗ୍ରାହକମାନେ ସାବିତ୍ରୀ ପାଇଁ ବହୁତ ଜିନିଷପତ୍ର ଫଳମୂଳ କିଣୁଥିଲେ ସେମାନେ ଏବେ କମ୍ ସାମଗ୍ରୀ କିଣି ଘରକୁ ଫେରୁଥିବାର ଦେଖିବାକୁ ମିଳିଛି। ତେବେ ସାବିତ୍ରୀରେ ଏଥର ମଧ୍ୟ ବିଶେଷ ଆଡମ୍ବର ହୋଇପାରିବ ନାହିଁ ବୋଲି ଗୃହିଣୀ କହିଛନ୍ତି। ଲକଡାଉନ ସାରା ବେପାର ହେଉନି, କିନ୍ତୁ ସବୁ ଟିକେ ଲସ୍ ବାଟରେ ଚାଲିଛି, ବେପାର ହେଉନି। ପୂର୍ବ ସାବିତ୍ରୀ ଟିକେ ଭଲ ଥିଲା, ଏଇ ବର୍ଷ ସାବିତ୍ରୀ ଟିକେ ବେଶୀ କମିଯାଇଛି ବେପାର। ଲକଡାଉନ ଚାଲିଛି, ସଟ୍ଡାଉନ ଦୁଇ ଦିନ ବନ୍ଦ, ଯାହା ମାଲ ରହିଲା ମିଳା ପତ୍ରା ହେଇକି ଫୋପଡ଼ା ହେଉଛି। ଦୁଇ ଦିନ ଆଗରେ ପାଞ୍ଚ ଦିନ ଯାହା ମାଲ ଆଣିଥିବୁ ସବୁଦିନ, ଶନିବାରକୁ ରହିଲା ସେ ମିଳା ପତ୍ରା କରିକି ଫୋପାଡ଼ୁଛୁ, ସିଏ ବି ଟିକେ ଲସ୍ ହେଉଛି ସବୁ। କ'ଣ ଆଉ ପରିବର୍ତ୍ତନ, ସବୁ ତ ଲକଡାଉନରେ ଗଲା, ଆଉ କ'ଣ ପରିବର୍ତ୍ତନ, ସେମିତି ଆଉ କରିବା କଥା ଆଉ ଚଳିବା ପାଇଁ ଆଉ। ବଜାର ତ ବହୁତ ଫାଙ୍କା ଅଛି, ବଜାରରେ କ'ଣ ଅଛି, ବଜାର ତ ଲୁଗାପଟା ନାହିଁ, କିଛି ନାହିଁ, ଖାଲି ଫଳ ଫଳ ନେଇକି କରିବା କଥା ଆଉ କ'ଣ। ଗୋଟିଏ ପଟେ ଲକଡାଉନ ଭିତରେ ଚଳିତ ବର୍ଷ ସାବିତ୍ରୀ ବ୍ରତ ଗୃହିଣୀମାନେ ପାଳନ କରିବାକୁ ଯାଉଥିବା ବେଳେ ଆଜି ରାଜଧାନୀର ବିଭିନ୍ନ ହାଟ ବଜାରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି, ଯାହାକୁ ନେଇ ବିଏମ୍ସି ଚୁପ୍ ରହିବା ସହ ଭିଡ଼କୁ ସମ୍ଭାଳି ପାରୁନାହିଁ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତଙ୍କ ସହ ସତରୂପା ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ।